ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପ୍ରଥମ ବିଷୟ ଆମେ ସମସ୍ତେ ଯାତ୍ରୀ 1। ତ ପ୍ରଥମେ ରହିଛି ସଂଖ୍ୟା କାର୍ଡ଼ ଉପରେ। ତ ସଂଖ୍ୟା କାର୍ଡ଼ ଦେଇଛି, ସଂଖ୍ୟା ଦେଇଛି 10,000 ଲେଖିଛି, 1000 ଲେଖିଛି, 100 ଲେଖିଛି, 10 ଲେଖିଛି, 1 ଲେଖିଛି ଓ ସଂଖ୍ୟାର ନାମ ଲେଖିଛି। ତ ସଂଖ୍ୟା କାର୍ଡ଼ ହିସାବରେ ଆମେ ସଂଖ୍ୟାକୁ ନାମ ଦେଇପାରିବା ବା ସଂଖ୍ୟା ଲେଖିପାରିବା। ତ ସଂଖ୍ୟା କାର୍ଡ଼ 10,000, ତ 10,000 ଗୋଟେ ଅଛି, ତ ଆମେ 10,000 ସ୍ଥାନରେ 1 ଲେଖିଲେ। 1000 ନାହିଁ ସଂଖ୍ୟା କାର୍ଡ଼ରେ, 1000 ନାହିଁ ତାଙ୍କୁ 0 ଲେଖିଲେ। ସଂଖ୍ୟା କାର୍ଡ଼ରେ 100 ନାହିଁ ସେଥିପାଇଁ 0 ଲେଖିଲେ। ସଂଖ୍ୟା କାର୍ଡ଼ରେ 10 ନାହିଁ ସେଥିଲାଗି 0 ଲେଖିଲେ। 1 ଅଛି ସଂଖ୍ୟା କାର୍ଡ଼ରେ ଗୋଟେ, ତ 1 ଲେଖିଲେ। 1 ଘରେ 1 ଲେଖିଲେ, ହେଲା 10,001। ତାପରେ ଆମେ ଲାଷ୍ଟ କ୍ୱେଶ୍ଚିନ୍କି ଯିବା, ହେଉଛି 10,458। ତ ଏଠାରେ ମଧ୍ୟ ସେହିପରି ଭାବରେ କେମିତି ନା 10,000 ଗୋଟେ ଅଛି, 10,000 ସ୍ଥାନରେ 1 ରହିଲା। 100, 1, 2, 3, 4 ଅଛି, ତ 4 ରହିଲା। 1000 ନାହିଁ, 1000 ଜାଗାରେ 0 ରହିଲା। 10, 1, 2, 3, 4 ଅଛି, ତ 4, 1, 5 ଅଛି, ତ 5 ଲେଖିଲେ। 1 ଅଛି 8ଟି, ତ 8 ଲେଖିଲେ। 11,214 ସଂଖ୍ୟାକୁ ଲେଖିଦେଇଛି। ତ ଆମେ କେବଳ ଏଠାରେ ଅକ୍ଷରରେ ଲେଖିବା 11,214। ତ 11,000 ବୋଲି ଆମେ କେମିତି ଜାଣିଲେ ନା, ପ୍ରଥମେ ଆମେ ସଂଖ୍ୟାର କମାରେ ବ୍ୟବହାର କରିବା। ତ ଶେଷ ଆଡ଼ୁ ଆମେ 1 ଘରୁ 1, 10, 100 ତିନୋଟି ଛାଡ଼ି ଗୋଟିଏ କମା ଦେବା। ତ ତିନୋଟି ଛାଡ଼ି ଗୋଟିଏ କମା ଦେଲେ, ତ କମାର ପୂର୍ବ ଅଙ୍କଟିର ସ୍ଥାନ ଯେତିକି ହେଇଥିବ, ତ ସେ ଦୁଇଟିର ନାମକରଣ ଆମେ ସେହି ହିସାବରେ କରିବା। 1 ଏଠାରେ 1000 ସ୍ଥାନରେ ରହୁଛି, ସେଥିଲାଗି ଆମେ 11କୁ 11,000 ବୋଲି ଲେଖିଲେ। ସେକେଣ୍ଡଟି ଦେଇଛି 13,520। ତ ଆମେ ଏଠାରେ ସିମ୍ପଲି ଲେଖିବାକୁ ଚାହିଁଲେ 1, 3, 5, 2, 0କୁ ସିରିଆଲି ଲେଖିପାରିବା, କ୍ରମିକ ଭାବରେ ଲେଖିପାରିବା। କିନ୍ତୁ ଆମେ ଏହାକୁ ସଂଖ୍ୟା କାର୍ଡ଼କୁ ଗଣିକି ଲେଖିବା। ତ 10,000 କେତୋଟି ଅଛି ନା ଗୋଟିଏ ଅଛି, ସେଥିପାଇଁ ଗୋଟିଏ ଲେଖିଲେ। 1000 ତିନୋଟି ଅଛି, 3ଟା ଲେଖିଲେ। 100 5ଟି ଅଛି, 5ଟି ଲେଖିଲେ। 10, 1, 2 2ଟା ଅଛି, ତାଙ୍କୁ 2 ଲେଖିଲେ। 1 ଜମା ନାହିଁ, 1 ଜମା ଲେଖା ହେଇନି ସଂଖ୍ୟା କାର୍ଡ଼ରେ, ସେଥିପାଇଁ ଆମେ 1 ଜାଗାରେ 0 ଲେଖିଲେ, ହେଲା 13,520। ତାପରେ ଆସିଲା 10,000 ସଂଖ୍ୟା କାର୍ଡ଼ ଗୋଟିଏ ଅଛି, 10,000 ସଂଖ୍ୟା କାର୍ଡ଼ 2ଟି ଅଛି, ଗୋଟେ 2ଟା ଅଛି, ତ 20,000 ହେଲା। ତ 10,000 କେବଳ 2ଟି ଅଛି, 2 ଲେଖିଲେ, ଆଉ କିଛି ନାହିଁ ସେଥିପାଇଁ ସବୁ 0 ଲେଖିଲେ। ନେକ୍ସଟ ଆସିଲା 45,867। ତ 45,000 ଆମେ ସେହିଭଳି ନାମକରଣ କରିବା ଯେମିତି ମୁଁ ଶିଖେଇଲି। ସେଟା ଅଛି ନା 1, 2, 3, 4, ତ 4 ଲେଖିଲେ। 1000 କେତୋଟି ଅଛି ନା 5ଟି ଅଛି, ତ ଆମେ 5 ଲେଖିଲେ। 100 କେତୋଟି ଅଛି, 1, 2, 3, 4, 5, ମୁଁ ଭୁଲରେ 5ଟା ଲେଖିଦେଇଛି, ତ 8ଟି ଅଛି ଏଠାରେ ବହିରେ, ତ ଆମେ 8 ଲେଖିଲେ। ତ 10, 1, 2, 3, 4, 5, 6ଟି ଅଛି, ତ 6 ଲେଖିବା। 1 ସଂଖ୍ୟା କାର୍ଡ଼ରେ ଅଛି 7ଟି, ତ 7 ଲେଖିବା। ବୁଝିପାରିଲେ? ଆମେ ତାପରେ ଆଉ ଗୋଟେକୁ ଯିବା, ଲେଖା ହେଇଛି ଆଉ ଗୋଟେ ନମ୍ବରକୁ ଯିବା। ତ ଲେଖା ହେଇଛି ସଂଖ୍ୟା ଗୁଡ଼ିକର କ୍ରମ ଦେଖି ଶୂନ୍ୟସ୍ଥାନ ପୂରଣ କର। ଆମେ ଯେମିତି ସଂଖ୍ୟାର କ୍ରମ ଦେଖେ, ମନେକର ସଂଖ୍ୟାଟି କେତେ ବଢ଼ିଛି କି ସଂଖ୍ୟାଟି କେତେ କମିଛି, ସେହି ଅନୁସାରେ ଆମେ ଆଗକୁ ବଢ଼େଇକି ଲେଖିବା ବା କମେଇକି ଲେଖିବା। ଯେମିତିକି 10 ସଂଖ୍ୟା ପରେ ଆମର 12 ଲେଖା ହେଇଥିବ, ତ 10ରେ 2 ମିଶିକିରି 12 ହେଇଛି, ତ ଆମେ ତାପର ସଂଖ୍ୟାଟି ଲେଖିବା 12ରେ 2 ମିଶେଇ 14 ଲେଖିବା। 14ରେ 2 ମିଶେଇ 16 ଲେଖିବା। ମନେକର 15 ଦେଇଛି, 15ରୁ 3 କମେଇ ଆମକୁ 12 ଲେଖିଛି, ତାପରେ ଆମେ ତାହେଲେ ଜାଣିଲେ କି ଏଠାରେ 3 କମିଛି। ସେକେଣ୍ଡ ଅକ୍ଷରରୁ ପ୍ରଥମ ଅକ୍ଷରକୁ ବିୟୋଗ କରିଦେଲେ କେତେ ଡିଫରେନ୍ସ ଅଛି, ଭିତରେ କେତେ ବ୍ୟବଧାନ ଅଛି ବାହାରି ପଡ଼ିବ। ସେହି ଅନୁସାରେ ଆମେ ଫେଡ଼ି ଫେଡ଼ି ଯିବା ବା ମିଶେଇ ଯିବା। ଅଧିକା ହେଲେ ମିଶେଇ ଯିବା, କମିଥିଲେ ଫେଡ଼ିକିରି ଯିବା। ତ ଏଠି ପ୍ରଥମ ଅକ୍ଷର ପ୍ରଥମ ନମ୍ବର ଦେଇଛି କରେ 456, 456। ନେକ୍ସଟ ଦେଇଛି 567, ନେକ୍ସଟ ଦେଇଛି 678। ଏଠାରେ ଆମର କେତେ ଲେଖା ବଢ଼ିଛି ବା କମିଛି, ତ ଆମେ ଯଦି ସେକେଣ୍ଡ ସଂଖ୍ୟାରୁ ପ୍ରଥମ ସଂଖ୍ୟାକୁ ବିୟୋଗ କରିଦେବା ବା ଫେଡ଼ିଦେବା, ଆମେ ଜାଣିପାରିବା କେତେ ବଢ଼ିଛି। ତ 567ରୁ 456 ଫେଡ଼ିଦେଲେ 111 ହେଉଛି, ତାହେଲେ 111 ଲେଖା ବଢ଼ିଛି। ତ ଆମେ ସବୁଥିରେ 111 ଲେଖା ମିଶେଇ ଲେଖି ଚାଲିବା। 678ରେ 111 ମିଶେଇଲେ 799, 799ରେ 111 ମିଶେଇଲେ 900, 900ରେ 111 ମିଶେଇଲେ 1011, 1011ରେ 111 ମିଶେଇଲେ 1122। 6 ନମ୍ବର କ୍ୱେଶ୍ଚିନ୍ 1050। ତାପରେ ଦେଇଛି 2100 ଦେଇନି, ତ ମୁଁ ଲେଖିଛି ଏଠି ହେବ 2100, କାହିଁ ହେବ କହିଲି
1050 पर देइछि 1050 पर देइछि 3150 तो 3150 मझिरे गोटे गैप अच्छी देनी तो आम नेक्स्ट देइछि 4200 तो आम कौन करना 4200 रु 3150 को वियोग करदे जी हम से अनुसार 1050 मिसई सेकेंड नंबर क्वेश्चन टाक लिखा तो 4200 रु 3150 गले होउछि केते ना 1050 तो आम 1050 1050 मिसेबा 2100 हेबो तो 2100 लिखा नेक्स्ट 4200 से 1050 मिसेबा हेबो 5250 5250 से 1050 मिसेले हेबो 6300 6300 1050 मिसेले हेबो 6350 तो ग नंबर क्वेश्चन देइछि 5501 401 ग नंबर क्वेश्चन 5501 देइछि नेक्स्ट देइछि 6401 नेक्स्ट देइछि 7301 तो एथिरे केते व्यवधान रहउछि बा केते गैप रहउछि तो 6401 रु हम 5501 को वियोग कले हेबो 1050 तो आम जानले 1050 डिफरेन्स रहउछि बा व्यवधान रहउछि तो सबुतिरे आम सेमती 1050 मिसेई लिखिबा तो 7301 1050 मिसेले 8201 8201 1050 मिसेले 9101 9101 1050 मिसेले 10001 10001 1050 मिसेले 10000 केते 11901 घर नंबर क्वेश्चन देखिए 10100 नेक्स्ट देखिए 10200 तो नेक्स्ट देखिए 10300 तो ये गैप केते व्यवधान केते रहउछि ना 10100 रु 200 10200 100 अधिका आम सब 100 लेखा अधिका करवा 100 लेखा मिसाई लिखा 10400 100 मिसले 10400 10500 10500 100 मिसले 10600 10600 100 मिसले 10700 10700 100 मिसले आम एठी लिखा कहीं आर मार्क आम एपटे दि जाए तो आम एपटिया लिखिकी जा 10700 100 मिसले 10800 10800 100 मिसले 10900 10900 100 मिसले 11000 नेक्स्ट देइछि वन नंबर 10105 नेक्स्ट देइछि 10125 तो 10105 रु 10125 केते अधिका 20 अधिका तो आम 20 मिसई जा 10125 से 20 मिसेबा 10145 10145 से 20 मिसेबा 10165 10165 से 20 मिसेबा 10185 10185 से 20 मिसेबा 10205 10205 रे 20 मिसेबा 10225 10225 आम एठी लिखा कारण आर मार्केट दि जाए 10245 ता देहरे 20 मिसेले 10265 10265 रे 20 मिसेले 10285 तो 4 नंबर क्वेश्चन 10992 देइछि नेक्स्ट 10993 देइछि तो एक बढ़ी एटा सिंपली जानी होछि पूरा एक बढ़ी तो एक लेखा मिसेई लिखिबा एटा सहज हम तुम किसी कष्ट ना 10994 तापर 10995 10996 10997 10998 10998 पर एठार मार्क एपटे दिखाई तो 10999 11000 तो 11001 नेक्स्ट हूँ 6 नंबर क्वेश्चन वहाँ पर च पर 6 तो 10794 देइछि नेक्स्ट देइछि 10796 तो आ डिफरेन्स केते रहउछि व्यवधान केते रहउछि तो 2 व्यवधान रहउछि तो 2 लेखा मिसेई लिखिबा 10798 2 मिसले 10800 10800 2 मिसले 10802 10802 रे 2 मिसले 10804 10806 10800 2 मिस 8 2 मिसले 10808 10008 2 मिसले 10810 10810 2 मिसले 10812 ज नंबर क्वेश्चन फास्ट देइछि संख्याटी 73005 सेकेंड देइछि 72004 तो आम प्रथम केते व्यवधान अच्छी बा केते डिफरेन्स अच्छी जानिबा तो 73005 रु 72004 ये कमी ना बढ़ी तो कमी जेहेतु आम डायरेक्ट 73005 रु 5 रु 72004 को फेरिबा तो हेबो 1001 तो 1001 हेले आम फेड़ी जा 72004 रु 1001 फेरिले 71003 71003 रु 1001 फेरिले 70002 70002 रु 1001 फेरिले 69001 69000 रु 1001 फेरिले 68000 68000 रु 1001 फेरिले 67999 67999 रु 1 फेरिले 66998 66958 रु 1 फेरिले 65957 97
65,997 ରୁ 1001 ଫେରିଲେ 64,996। तो 6 नंबर क्वेश्चन अच्छी 82,350। नेक्स्ट अच्छी 83,350। तो केते बढ़ी 1000 बढ़ी तो 1000 लेखा बढ़ी बढ़ी जावा। तो सिंपली लिखिदेवा 84,350 रही सब। तो 84,000 85,350 86,350 87,350 88,350 इपर तीर चिन्ह अच्छी। तो 89,350 90,350 91,350। तो बुझीपारे। एबे नेक्स्ट क्वेश्चन जीवा 2 नंबर कमा व्यवहार करी शून्य स्थान पूरण कर। तो कमा आम किपर व्यवहार करवा प्रथमे 3टी अंक को छाड़ी गोटे कमा दबा तापर 2 लेखा छाड़ी कमा दबा। तो ये देखिए 8,045 मैं अलरेडी आगु कमा दे देइछि। तो 3टी छाड़ी कमा देइछि। तो आम 5 अच्छी 1 स्थान 4 अच्छी 10 स्थान 0 अच्छी 100 स्थान 8 अच्छी 1000 स्थान 8,045 7,209 10,599 सॉरी 10,000 कहीं है ना 0 पाखे 1000 पड़ुची। तो कमार पूर्ववर्ती अंक जहाँ थी ताकू नहीं 2टी जाक को आम देखा। तो 2टी है 1 0 तो 10,000 10,599 इठी देइछि 10,743 देइछि। तो आम ताकू संख्याटा को लिखा किसी ना 10,000 लिखी। तो 10 को आम एक संगे रखा कमा देवा तापर 743 लिखा। तापर देइछि केते 20,869 तो दे देइछि एटा आंसर। नेक्स्ट होछि आपको केमती पढ़िया ना 9 है 1 7 है 10 5 है 100 3 है 1000 तेणुक 13,000 13,579 10,000 10 देइछि। तो 1000 जगह आम 10 लिखा 100 जगह किसी देनी मैंने 0 लिखा तापर 10 लिखा। तो 10,000 10 56,491 56,000 देइछि मैंने 1000 जगह आम 56 को रखा कमा देवा 400 देइछि मैंने 4 रखिकी आम 91 लिखा मैंने 491 40,045 लिखा 39,593 कहीं 9 अच्छी 1000 स्थान 39 1000 लिखा हे 50,000 5 कहीं 100 कि ना 10 कि ना 0 अच्छी से 5 को डायरेक्ट 1 बोली लिखिले 50,000 5 26,050 तो 81,200 1 अच्छी 1000 स्थान से लगे 81,000 90,009 1000 स्थान अच्छी 90 तो 90 लिखा। तो 110 जगह किसी ना 0 लिखा तो 9 लिखा 23,230 1000 जगह 23 अच्छी मैंने 23 लिखी कमा लिखा 230 को लिखा 36,001 1000 जगह 36 लिखा 10 100 0 लिखा 1 लिखा। नेक्स्ट 3 नंबर क्वेश्चन निम्न दि जाइथिबा संख्या गुडी को सान रु बड़ क्रम सजाई लेख। तो आम प्रथम सान बड़ केमिति जानिबा प्रथम आम अंक को गणिबा 6टी अंक अच्छे कि 5टी अंक अच्छे कि 4टी अंक अच्छी यदि अंक संख्या कम थी ताहले से सबुठू सान होइथिबो। यदि अंक संख्या सबूर सामान थी तेबे आम प्रथम अंक को देखा प्रथम अंकर जहाँ सान होइथिबो सी होछि सान। यदि प्रथम अंक भी समान समान थी तेबे आम द्वितीय अक्षर को देखा जोटा सान होइथिबो सेटा सान। यदि द्वितीय अक्षर भी अंक भी सामान थी तेबे तृतीय अंक को देखा तृतीय अंक को जे सान थी से सान से हिसाब से आम करवा। तो प्रथम सबुठ सान अच्छी 1 तो 18,926 लिखिले तापर अच्छी 3 तो 3 आमर एठी 2टी अच्छी तो नेक्स्ट अक्षर देखा नेक्स्ट अंक को 4 अच्छी तो सेम अच्छी तो नेक्स्ट अंक देखा 4 अच्छी एपटे 7 अच्छी तो इनको 4 सान तो 34,407 नेक्स्ट 34,440 740 तापर आसवा आम 4 40 रहा 2टा 40 अच्छी 40,347 गोटे 40,473 तो 3 हूँ 40,374 मैं 347 सान 473 बड़ से आम 40,347 आग लिखा 40,473 को पछे लिखा। नेक्स्ट लिखा 47,430
ଆଉ 47,340 ଭିତରେ ଦେଖିବା, 47,340 ଲେଖିବା। ନେକ୍ସଟ ହେଲା 74,000 73,000, ତେଣୁ 73,000 ଆଗ ଲେଖିବା। ନେକ୍ସଟ ଲେଖିବା 74,430। ତ ଏହିପରି ଭାବରେ ଆମେ କରିବା। ନେକ୍ସଟ ଆସିଲା 4 ନମ୍ବର କ୍ୱେଶ୍ଚିନ୍। ଜଣେ ଶିକ୍ଷାର୍ଥୀ କହିଲା 9,990 ସଂଖ୍ୟାଟି 49,014 ସଂଖ୍ୟା ଠାରୁ ବଡ଼, କାରଣ 9 4 ଠାରୁ ବଡ଼। ତ ଆନ୍ସର ମୁଁ ଅଲରେଡ଼ି କରିଦେଇଛି। ଏଇଟା କ'ଣ ହେବ ନା ଏଇଟା ଭୁଲ। କ'ଣ ପାଇଁ ନା ପ୍ରଥମେ ମୁଁ କହିଥିଲି ସାନ ବଡ଼ ବାଛିବାକୁ ହେଲେ ଅଙ୍କ ସଂଖ୍ୟାକୁ ଗଣିବ। ସଂଖ୍ୟା କହିଲେ ଟୋଟାଲ, ଅଙ୍କ କହିଲେ ପ୍ରତ୍ୟେକଟି ଗୋଟେ ଗୋଟେ ଅଙ୍କ। 9 9 9 ଶୂନ ଇଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ସିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଥିଲାଗି ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ସାନ, ତ ଏଠାରେ ଭୁଲ ଦେଇଛି। ତଳେ ଦିଆଯାଇଥିବା ସଂଖ୍ୟା ରେଖାକୁ ବ୍ୟବହାର କରି ସଂଖ୍ୟା ଗୁଡ଼ିକର ସ୍ଥାନ ନିରୂପଣ କର। ତ 5,000 ଦେଇଛି, 10,000 ଦେଇଛି। ନେକ୍ସଟ କେତେ ହେବ ନା 5,000 ଲେଖା ବଢ଼େଇ ବଢ଼େଇ ଯିବା। 15,000, 20,000, 25,000, 30,000, 35,000, 40,000, 45,000, ନେକ୍ସଟ 50,000। ନେକ୍ସଟ ହେଉଛି 5 ନମ୍ବର କ୍ୱେଶ୍ଚିନ୍। ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇକି ଲେଖିବା। 1478 ସଂଖ୍ୟାରେ 7 ଓ 4 ଅଙ୍କର ସ୍ଥାନ ବଦଳ କରି ଲେଖିଲେ 1748 ମିଳିବ। କିପରି ହେଲା ନା 7କୁ 4 ଜାଗାରେ ଲେଖିଲେ, 4କୁ 7 ଜାଗାରେ ଲେଖିଲେ। ତୁମେ ଏହି ସଂଖ୍ୟା 1478ରେ ଯେକୌଣସି ଦୁଇଟି ଅଙ୍କର ସ୍ଥାନ ବଦଳ କରି 5,500 ଠାରୁ ଗୋଟିଏ ବଡ଼ ସଂଖ୍ୟା ତିଆରି କର। ଆମେ ଚାହିଁଲେ 1 4କୁ ବଦଳାଇକି 4 1 ବି ଲେଖିପାରିବା। ଯେହେତୁ ଅଛି 5,500ରୁ ବଡ଼ ହେବ, ତାମାନେ 5 ପ୍ରଥମେ ଅଛି ମାନେ 5 ଠାରୁ ସଂଖ୍ୟାଟା ବଡ଼ ହେବା ଦରକାର। 5,500ରୁ ବଡ଼ ହେବ ମାନେ 5ରୁ ସଂଖ୍ୟାଟା ବଡ଼ ହୋଇ 6 ତ ହେବା ଦରକାର ନା। ତ ଏଇଟା 6 ନାହିଁ, ତେଣୁ ଆମେ 7କୁ ନେବା, 7କୁ 1 ସ୍ଥାନକୁ ନେବା, 1କୁ 7 ସ୍ଥାନକୁ ଆଣିବା, ହେଇଯିବ 7,418। ଏହିପରି ଆଉ 6 ନମ୍ବର କ୍ୱେଶ୍ଚିନ୍। 10,593 ସଂଖ୍ୟାରେ ଯେକୌଣସି ଦୁଇଟି ସ୍ଥାନ ବଦଳାଇକି ସବୁଠାରୁ ସାନ ସଂଖ୍ୟାକୁ ଲେଖ, ସବୁଠାରୁ ବଡ଼ ସଂଖ୍ୟାକୁ ଲେଖ। ତ ପ୍ରଥମେ ଆମେ ଦେଖିବା, ପ୍ରଥମେ ଅଛି 10,593। ତ 1 0 0ର ସ୍ଥାନକୁ ଆମେ ଅଦଳ ବଦଳ କରିପାରିବାନି। 1 ଜାଗାକୁ କାହିଁକିନା ବାଁପଟେ ଶୂନ ରହିବନି, ତେଣୁ 0 ଆମେ ସେଇ ସ୍ଥାନରେ ରଖିବା। 1କୁ ଆମେ ଅଦଳ ବଦଳ କରିବା। ତ 1 ପରେ ଆଉ ଯଦି 1କୁ ଛାଡ଼ି 5 9 3 ଭିତରେ ସବୁଠୁ ସ୍ଥାନ କିଏ 3, ତ ଆମେ 3ଟାକୁ 1 ଜାଗାକୁ ଆଣିବା, 1ଟାକୁ 3 ଜାଗାକୁ ନେଇଯିବା। ତ 30,591 ହେଇଯିବ। ତ ସବୁଠୁ ସାନ ସଂଖ୍ୟା ସିଏ ହେବ, କାହିଁକିନା 0ଟା ବାଁପଟେ ରହିବନି। ସବୁଠୁ ବଡ଼ ସଂଖ୍ୟା କେତେ ହେବ ନା 1କୁ ଆମେ 5 9 3 ଭିତରୁ କେଉଁ ସ୍ଥାନକୁ ନେବା, 9ଟା ବଡ଼ ସବୁଠାରୁ, ତେଣୁ 9ଟାକୁ 1 ଜାଗାକୁ ଆଣିବା, 1ଟାକୁ 9 ଜାଗାକୁ ନେବା, ତ ହେଇଯିବ 90,513। ବୁଝିପାରିଲ? ଏବେ ଆମେ ଜାଣିବା ନିକଟତମ 10 କ'ଣ, 100 କ'ଣ, 1000 କ'ଣ। ନିକଟତମ 10, ପ୍ରଥମେ ହେବ ନିକଟତମ 100। 145 ମୁଁ ମନେକର ନେଲି। 145 ସଂଖ୍ୟାରେ ମୁଁ କହିବି ନିକଟତମ 100 କେତେ। 145ଟା କାହା ଭିତରେ ଆସୁଛି, 100 ଆଉ 200 ଭିତରେ ଆସୁଛି। ତ 145 ଠାରୁ 100 ହେବ ପାଖ ନା 200 ଠାରୁ ହେବ ପାଖ। ତ 100 ଆଉ 200 ମଝି ସଂଖ୍ୟା କେତେ ନା 150 ମଝାମଝି। ତ 150ରୁ 145 କମ୍ ଅଛି, 5 କମ୍, ତେଣୁକରି ପାଖ କାହାର ହେବ, 100 ଠାରୁ ଟିକେ ପାଖ ହେବ। 100 ଠାରୁ ପାଖ ହେବ 136 ନେଲି। 36 30 ଆଉ 40 ମଝିରେ ଆସୁଛି, କାହିଁକିନା 10 ପଚାରିଛି, ତ 30 3 10, 40 4 10, ତ ଇଏ ଅଛି 3 10 6 1 36। ତ 36 30 ଠାରୁ ପାଖାପାଖି ନା 40 ଠାରୁ ପାଖାପାଖି। 36ରେ ଆଉ 4ଟା ମିଶିଲେ 40 ହେଇଯିବ। 30 କିନ୍ତୁ 6ଟା ମିଶିଲେ ଯାଇ 36 ହେବ, ତେଣୁକରି 4ଟା କମ୍ କିନ୍ତୁ ପାଖ, ତେଣୁକରି 36ରୁ 40 ହେଉଛି ନିକଟତମ 10। ସେମିତି ମନେକର ମୁଁ ନେଲି 1230 ବା 1230। ତ 1230ଟା 1,000 ଆଉ 2,000 ମଝିରେ ହିଁ ଆସୁଛି, ଭିତରେ ଆସୁଛି। ତ 1,230 ପାଖ ହେବ ନା 2,000 ପାଖ ହେବ। 1,000ରେ 230 ମିଶିଲେ 1230 ହେଇଯିବ, କିନ୍ତୁ 1,230ରୁ 2,000 ହେବା ପାଇଁ ଆହୁରି 760 ମିଶିବା ଦରକାର, ତେଣୁ ସେ ଅଧିକା। ଏଇଟା ପାଖ, 1,000 ହେଲା ପାଖ। ବୁଝିପାରିଲ? ଏହିପରି ଭାବରେ ଆମେ କ୍ୱେଶ୍ଚିନ୍ର ଆନ୍ସରକୁ କରିବା। ଦେଇଛି କ୍ୱେଶ୍ଚିନ୍ କ'ଣ, ସଂଖ୍ୟା ନିକଟତମ 10, ନିକଟତମ 100 ଓ ନିକଟତମ 1000। 3,176 ନିକଟତମ 10 ପଚାରିଛି। 10 ସ୍ଥାନରେ କେତେ ଅଛି ନା 7 ଅଛି। ତ ଯେହେତୁ 7 ଅଛି ମାନେ 76, ତ 76 80ର ପାଖାପାଖି ହେବ ନା 70ର ପାଖାପାଖି ହେବ। 70ରେ 6 ମିଶିଲେ 76, କିନ୍ତୁ 76ରେ 4 ମିଶିଲେ 80, ତେଣୁ ପାଖ ହେଲା। 76ରୁ 80 ହେଲା ପାଖ, ସେଥିପାଇଁ ଆମେ 80 ଲେଖିଲେ। ଏଠି ସଂଖ୍ୟାଟା ଲେଖିବ, ମୁଁ ଏଠି ସବୁ ଲେଖିଦେଇଛି କେତେ ଲେଖା, ଖାଲି ନିକଟତମ 10 ଲେଖିଦେଇଛି 80, କିନ୍ତୁ ସଂଖ୍ୟାଟା ଲେଖିବ କି 3,180 ବୋଲି ଲେଖିବ। 176 ଦେଇଛି, 176 100ର ପାଖ ନା 200ର ପାଖ, ତ
200 ପାଖ, ସେଥିପାଇଁ 200 ଲେଖିଲେ। ନିକଟତମ 1000, ଏଠି ଅଛି 3176, 1000 ଜାଗାରେ ରହିଲା 1000 ଜାଗାରେ ରହିଲା 3, ତ 3000 ରୁ 4000 ଭିତରେ ସିଏ ଆସିବ। ତ 3176 ପାଖ ହେବ ନା 4000 ପାଖ ହେବ? 3000 ପାଖ ହେବ। 3000 ରୁ 176 ଗଡ଼ିଗଲେ 3176 ହେଇଗଲା, କିନ୍ତୁ 4000 ହେବାକୁ ବହୁତ ଗୁଡ଼ିଏ ସଂଖ୍ୟା ଦରକାର, ସେଥିଲାଗି ନିକଟତମ 1000 3000 ହେଲା। ସେହିପରି 4017, 10 ପଚାରିଛି ମାନେ 10 ଘରେ 1 ଅଛି, ତମେ 17, 17ଟା 20ର ପାଖ ନା 10ର ପାଖ? 10 20 ମଝିରେ ଆସିବ ନା ଭିତରେ ଆସିବ 17, ତେଣୁକରି 20ର ପାଖ 17, ସେଥିଲାଗି ନିକଟତମ 10 ହେଲା 20। ନିକଟତମ 100, ଏଠି 0 100 ହେବ, ମୁଁ 100 ଲେଖିଦେଇଛି, କ'ଣ 100 ଲେଖିବା 0 100, ଏଇଟା 100 ନୁହେଁ, ଭୁଲ, ବୁଝିବା ପାଇଁ ମୁଁ 100 ଲେଖିଲି ଏଠି। ତ ନିକଟତମ 100 କେତେ ନା 0, 0 ଜାଗାରେ 100, 0 1000 କିଛି ନାହିଁ, 100 ସ୍ଥାନରେ କିଛି ନାହିଁ, ତେଣୁକରି 0 100 ଲେଖା ହେଲା। ନିକଟତମ 1000 4017 ଦେଇଛି, 4017ଟା କେଉଁଠି ଆସିବ? 4000 ରୁ 5000 ମଝିରେ ଆସିବ, ଭିତରେ ଆସିବ, ତେଣୁ 4000ର ପାଖ ଇଏ ହେବ ନା 5000ର ପାଖ ହେବ? 4000ର ପାଖ। 4000ରୁ 17ଟା ସଂଖ୍ୟା ଗଲେ 4017 ପଡ଼ିବ, ଗୋଟେ ପାଖ, ତେଣୁକରି ମୁଁ 4000 ଲେଖିଲି। ତାପରେ ଦେଇଛି 5799, ନିକଟତମ 10, 99ର 90 ହେଉଛି ପାଖ, ତେଣୁ 90 ଲେଖାହେଲା। ନିକଟତମ 100, 799, 799ର 700 ପାଖ ନା 800 ପାଖ? 700 800 ମଝିରେ 799 ଆସିବ ନା ଭିତରେ, ତ 800ର ପାଖାପାଖି ହେବ, ତେଣୁ 800 ଲେଖିଲି। ନିକଟତମ 1000, 5799, 6000 ପାଖ ନା 5000 ପାଖ? 5000ଠୁ 700 ଗଲା ପରେ 799 ଆସିବ, କିନ୍ତୁ 6000 ପାଇଁ କେତେ ଦରକାର? 300, 300ରୁ ବି କମ୍ ଦରକାର, ତେଣୁ ପାଖାପାଖି ହେଲା 6000। 8203, କେତେ 10? 0 ଜାଗାରେ 10 ଜାଗାରେ 0 ଅଛି, ତେଣୁ 0 10। ନିକଟତମ 100, 203, 200ର ପାଖ ନା 300ର ପାଖ? 200ର ପାଖ, 200ରେ 3 ମିଶିଲେ 203, କିନ୍ତୁ 300 ପାଇଁ ଆହୁରି କେତେ ମିଶିବାକୁ ପଡ଼ିବ? 97 ମିଶିବାକୁ ପଡ଼ିବ। 8203, 8203 9000 ପାଖ ନା 8000 ପାଖ? 8000 ପାଖ, ସେଥିପାଇଁ ଲେଖିଲି 8000, ବୁଝିପାରିଲ? କ୍ୱେଶ୍ଚିନ୍, ବିଜୟ ଗୋଟିଏ ସଂଖ୍ୟାକୁ ତାର ନିକଟତମ 100 ସଂଖ୍ୟାରେ ଲେଖିଲା, ସୀମା ସେହି ସଂଖ୍ୟାକୁ ତାର ନିକଟତମ 1000 ସଂଖ୍ୟାରେ ଲେଖିଲା, ତ ଉଭୟ ସମାନ ଉତ୍ତର ପାଇଲେ, ସେମାନେ ନେଇଥିବା ସଂଖ୍ୟାକୁ ନେଇ ଗୋଲ ବୁଲାଅ। ତ ସୀମା ଯେଉଁ ସଂଖ୍ୟା ନେଇଛି, ବିଜୟ ଯେଉଁ ସଂଖ୍ୟା ନେଇଛି, ତାର ନିକଟତମ 100 ଯିଏ, ଆର ବି ନିକଟତମ 1000 ସିଏ, ତ ଏ ସଂଖ୍ୟା ଭିତରୁ କେଉଁ ସଂଖ୍ୟାଟାର ନିକଟତମ 100 ଯିଏ, ନିକଟତମ 1000 ମଧ୍ୟ ସେହି, ଏଇଟା ହେବ 7030। 2 ନମ୍ବର କ୍ୱେଶ୍ଚିନ୍, ଚିନ୍ତା କରି 2ଟି ସଂଖ୍ୟା ଲେଖ ଯାହାର ନିକଟତମ ଦଶକ ସଂଖ୍ୟା ସମାନ। ମୁଁ ନେଲି 9 ଆଉ 12, କାହିଁ ନେଲି? ତମେ 9 12 ଜାଗାରେ 8 14 ବି ନେଇପାରିବ। ମନେକର 10, ଦଶକ ସଂଖ୍ୟା ସମାନ ଦେଇଛି ଦୁଇଟାର, ତ ମୁଁ 10 ନେଲି। 9ର ନିକଟତମ 10 କି 10, ନା 1ରୁ 10 ଭିତରେ 9 ଆସିବ। 12ର ନିକଟତମ 10 କି 10, କାହିଁକିନା 10ରୁ 20 ଭିତରେ 12 ଆସିବ। ତମେ ଚାହିଁଲେ ଏଠି 12 23 ନେଇପାରିବ, 32 44 ନେଇପାରିବ, ଯାହା ନିକଟତମ ଶତକ ସଂଖ୍ୟା ସହ ସମାନ। 97ର ନିକଟତମ 100 କିଏ? 100, 3 ମିଶିଲେ 100 ହେଇଯିବ, ପାଖାପାଖି, ତ 123ର 100 କିଏ? 100 ଆଉ 200 ମଝିରେ ଆସିବ 123, ତ 100 ପାଖାପାଖି 123 ହେବ, କାରଣ 200 ହେବାକୁ ବହୁତ ସଂଖ୍ୟା ଦରକାର। ନିକଟତମ 1000 ସଂଖ୍ୟା ସମାନ, ମୁଁ ନେଲି 992, 1030, 1030ର ନିକଟତମ 1000 ବି 1000, 992 ନିକଟତମ 1000 ମଧ୍ୟ 1000, ବୁଝିପାରିଲ? ତ ଏଇଭଳି ଭାବେ ତମେ ବି ଅନ୍ୟ ସଂଖ୍ୟା ବି ନେଇପାରିବ। 3 ନମ୍ବର କ୍ୱେଶ୍ଚିନ୍, ଚିନ୍ତା କରି 2ଟି ସଂଖ୍ୟା ଲେଖ ଯାହାର ନିକଟତମ ଦଶକ ଓ ଶତକ ସଂଖ୍ୟା ସମାନ। ମୁଁ ନେଇଛି 96, 112, ତମେ ଯାହା ବି ନିଅ ସଂଖ୍ୟାଟା ମଝାମଝିରୁ କମ୍ ରହୁଥିବ, ମନେକର 20 ରକମ 10 ଦେଲେ, ତ 15ରୁ ଉପରକୁ ରହିଲେ 20 ପାଖ ହେବ, 15ରୁ କମ୍କୁ ରହିଲେ 10 ପାଖ ହେବ, ବୁଝିପାରିଲ ତ? ତ ସେହି ଅନୁସାରେ ତମେ ନେବ। ମୁଁ ନେଇଛି 96 ଆଉ 112, 96ର ପାଖାପାଖି ଦଶକ କିଏ? 9 10 ବା 90, 112ର ପାଖାପାଖି ଶତକ 100, ବୁଝିପାରିଲ? ସେହିପରି ନିକଟତମ ଶତକ ଓ 1000 ସଂଖ୍ୟା ସମାନ, ମୁଁ ନେଇଛି 998, 1004, ନିକଟତମ ଦଶକ ଓ ଶତକ 1000 ସଂଖ୍ୟା ସହ ସମାନ, ତ 999, 122, ତମେ ଚାହିଁଲେ ଆଉ ଗୋଟେ ମଧ୍ୟ 1000 ସଂଖ୍ୟାକୁ ଦଶକ ସଂଖ୍ୟାକୁ ନେଇପାରିବ, ଏ ଦୁଇଟା ନେଲେ ବି ଚଳିବ। ଆସ ଆମେ କାମଟି କରିବା। 1 ନମ୍ବର କ୍ୱେଶ୍ଚିନ୍, ଜଣେ ସାଇକେଲ ଆରୋହୀ ଗୋଟିଏ ଘଣ୍ଟାରେ 15 କିଲୋମିଟର ଅତିକ୍ରମ କରନ୍ତି, ଯଦି ସେ ସମାନ ଗତିରେ ଯାତ୍ରା କରନ୍ତି, ତେବେ 4 ଘଣ୍ଟାରେ ସେ କେତେ ଦୂରତା ଅତିକ୍ରମ କରିବେ? କିଛି ନାହିଁ, ସିମ୍ପଲି କ୍ୱେଶ୍ଚିନ୍ଟା 1 ଘଣ୍ଟାରେ ଯାଉଛି 15 କିଲୋମିଟର, 4 ଘଣ୍ଟାରେ କେତେ କିଲୋମିଟର ଯିବ? 15ରେ 4 ଗୁଣିବା ତ 60 କିଲୋମିଟର ହେବ, କାରଣ ଗୋଟେର ଦେଇଥିବ ଅଧିକାର ଭାଗଟା କଲେ ଗୁଣା ହୁଏ,
ଅଧିକାର ଭାଗ ଦେଇଥିବ, ଗୋଟିଏ ଭାଗ ଦେବାକୁ କହିଲେ ହରା ହୁଏ। 2 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ବିଦ୍ୟାଳୟରେ 461 ଜଣ ବାଳିକା ଓ 439 ଜଣ ବାଳକ ଅଛନ୍ତି। ତଳେ ଦିଆଯାଇଥିବା ଯାତ୍ରାର ମାଧ୍ୟମ ବ୍ୟବହାର କରି ସମସ୍ତଙ୍କର ଯାତ୍ରା ପାଇଁ କେତେ ସଂଖ୍ୟକ ଯାନବାହନର ଆବଶ୍ୟକ ହେବ? ବନ୍ଧନରେ ଥିବା ସଂଖ୍ୟା ସେହି ଗାଡ଼ିରେ ଥରକରେ କେତେ ଜଣ ଯାତ୍ରା କରିପାରିବେ ସୂଚିତ କରୁଛି। ଆମେ ଦେଇଛି କି ତ ମୋଟ ପିଲା ସଂଖ୍ୟା ଦରକାର, ଦେଇଛି ଯେତିକିଟା ପିଲା ଅଛନ୍ତି ବା ବାଳକ ବାଳିକା ଅଛନ୍ତି ସେମାନେ ସବୁ ଏଇ ଯାନରେ ଗଲେ ତାଙ୍କୁ କେତେ ଥରକରେ ନେବାକୁ ପଡ଼ିବ ବା କେତେଟା ସେତିକି ସେଇ ପ୍ରକାର ଗାଡ଼ିର ଆବଶ୍ୟକ ଅଛି। ଆମେ ମୋଟ ପିଲା ସଂଖ୍ୟା ବାହାର କରିବା, ବାଳକ ବାଳିକା ସଂଖ୍ୟାକୁ ମିଶାଇ ଦେବା। ତ 461 ଯୁକ୍ତ 439 ସମାନ 900 ହେଲା। ତ ଯଦି ସାଇକେଲରେ 2 ଜଣ ଲେଖା ଯିବେ ତ କେତେଟା ସାଇକେଲ ଆବଶ୍ୟକ ପଡ଼ିବ 900 ପିଲା ଯିବା ପାଇଁ, ବା କେତେ ଥର ସେଇ ଗୋଟେ ଗାଡ଼ି ନେଇକି ଯିବ 900 ପିଲାଙ୍କୁ? ତ 2 ଜଣ ଲେଖା ଯିବେ, ମାନେ 900କୁ ଆମେ 2ରେ ହରିଦେବା। ଥରକେ ଯାଉଛନ୍ତି 2 ଜଣ ଆଉ 2 ଜଣ ଯାଉଛନ୍ତି ଗୋଟେ ଥରକରେ, 900 ଜଣ ଯିବେ କେତେ ଥରକରେ ନା 2 ହରିବା। ତ ଯେତିକି ଜଣ ଯାଇପାରିବେ, ଯେତିକି ଯେଉଁ ଯାନରେ ଯେତିକି ଜଣ ଯାଇପାରିବେ ସେତିକି ଜଣ ସଂଖ୍ୟାକୁ ଆମେ ମୋଟ ପିଲା ସଂଖ୍ୟାରେ ହରିବା। ତ ସାଇକେଲରେ 2 ଜଣ ଯାଇପାରିବେ, ତ 900 2 ହରିଲେ 450 ଥର ବା 450ଟି ସାଇକେଲ ଦରକାର। ଅଟୋ ରିକ୍ସାରେ 900ରେ 3 ହରିଲେ 300 ଥର ବା 300ଟି ଅଟୋ ରିକ୍ସା ଦରକାର। କାରରେ 4 ଜଣ ଯାଇପାରିବେ, 900ରେ 4କୁ ହରିଲେ 225 ଥର ବା 225ଟି କାର୍ ଲାଗିବ। ବଡ଼ କାର୍ରେ 6 ଜଣ ବସିପାରିବେ, ତ 900ରେ ମୋଟ ପିଲା ସଂଖ୍ୟା 900, ତ 900ରେ ଆମେ 6କୁ ହରିବା। 900ରେ 6କୁ ହରିଲେ ହେଲା 150, ତେଣୁ 150ଟି ଗାଡ଼ି ଦରକାର, ବଡ଼ କାର୍ ଦରକାର। ଡଙ୍ଗାରେ 20 ଜଣ ଯାଇପାରିବେ, ତ 900 ପିଲା ଯିବା ପାଇଁ 45ଟା ଡଙ୍ଗା ଦରକାର। ଛୋଟ ବସ୍ରେ 25 ଜଣ ଯାଇପାରିବେ, ତେଣୁ 900ରେ 25 ହେଲେ ହେବ 36, ତ 36ଟି ଛୋଟ ବସ୍ ଦରକାର। ବଡ଼ ବସ୍ରେ 50 ଜଣ ଯାଇପାରୁଛନ୍ତି, ତ 900 ହରଣ 50, 5 18, ତେଣୁକରି 18ଟି ବଡ଼ ବସ୍ ଦରକାର ହେବ 900 ପିଲା ଯିବା ପାଇଁ। ଉଡ଼ାଜାହାଜରେ 180 ଜଣ ଯାଇପାରୁଛନ୍ତି, ତ 900 ପିଲା ଯିବା ପାଇଁ 180 ଧରିଲେ ହେବ 5 ଥର ବା 5ଟି ଉଡ଼ାଜାହାଜ ଦରକାର ହେବ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଯେକୌଣସି 2ଟି ଭିନ୍ନ ଅଙ୍କ ନିଅ। ମୁଁ ନେଇଛି 7 ଓ 9 ନେଲି, ସେଇ ଅଙ୍କ 2ଟିକୁ ସେହି ନେଇ 2 ଅଙ୍କ ଭିତରେ ସଂଖ୍ୟା ଗଢ଼। ତ ମୁଁ 2ଟା ହେଇପାରିବ, 7 9 79, 9 7 97। ତ ଲେଖିଲି, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କର ମାନେ ଫେଡ଼। ବଡ଼ ସଂଖ୍ୟା ହେଉଛି 97, କାରଣ 9 ବଡ଼ 7 ସାନ, ଆଗ 9 ଅଛି, ତେଣୁ 97ରୁ 79 ଫେରିଲି ହେଲା 18। ନେକ୍ସଟ ହେଲା, ଆସ ଆମ କାମଟି କରିବା। 23,568ରୁ 24,234 ମଧ୍ୟରେ 5ଟି ସଂଖ୍ୟା ଲେଖ। ଆ ଦେହରେ ଅନେକ ଗୁଡ଼ିଏ ସଂଖ୍ୟା ଅଛି, ତୁମେ ତା ଭିତରୁ ବାଛିକିରି 5ଟା ଲେଖିବ। ମୁଁ ବାଛିକିରି ଲେଖିଥିଲି 23,670। ତା ଭିତରେ ହିଁ ରହିବ, ତା ଆଗକୁ ବଢ଼େଇକି ଲେଖିବନି କି କମେଇକି ଲେଖିବନି। ଆରି 23,568 ଭିତରେ 24,234 ମଧ୍ୟ ରହିବ। ମୁଁ 5ଟି ଲେଖିଦେଲି, 24,100, 24,122, 24,231। 2 ନମ୍ବର କ୍ୱେଶ୍ଚିନ୍, 38,125 ବଡ଼ କିନ୍ତୁ 38,600ରୁ ସାନ। 5ଟି ସଂଖ୍ୟା ଲେଖ, ମାନେ 38,600 ସାନ ହେଇଥିବ, 38,125 ବଡ଼ ହେଇଥିବ। ତ ଆମ ଭିତରେ ଯେତେ ସଂଖ୍ୟା ରହିଲା, ବହୁତ ସଂଖ୍ୟା ଅଛି, ଆମେ 5ଟା ଲେଖିଦେଲେ। ମୁଁ ଲେଖିଦେଉଛି 5ଟା। ମାନେ କେମିତି ଲେଖିବ, ଦେଖିବ କି ଦଶକ ସ୍ଥାନରେ 6 ଅଛି, ଦଶକ ସ୍ଥାନରେ 1 ଅଛି, ତ 1 ଆଉ 6 ମଝିରେ ହିଁ ଦଶକ ସ୍ଥାନର ଅଙ୍କ ଯେମିତି ରହୁଥିବ, ଦଶକ ସ୍ଥାନର ଅଙ୍କ ଯେମିତି 7 ନ ହେବ। 3 ନମ୍ବର କ୍ୱେଶ୍ଚିନ୍, ପ୍ରକାଶର କାର୍ ବର୍ତ୍ତମାନ ପର୍ଯ୍ୟନ୍ତ 56,987 କିଲୋମିଟର ଚାଲି ସାରିଛି। ଶୀତଲର କାର୍ 67,543 କିଲୋମିଟର ଚାଲି ସାରିଛି। କାହାର ଗାଡ଼ି ଅଧିକ ଚାଲିଛି? ଯେଉଁଟା ଅଧିକା ବଡ଼ ସଂଖ୍ୟାଟା ହେଇଥିବ ସେଇଟା ହିଁ ଅଧିକ ଚାଲିଛି। 67,543 ବଡ଼, କାରଣ 56,005 ପ୍ରଥମେ ଅଛି, 67,006 ଆଗ ଅଛି, ତେଣୁକରି ଶୀତଲର କାର୍ ଅଧିକା ସମୟ ଚାଲିଛି, ଅଧିକା ବାଟ ଚାଲିଛି। 4 ନମ୍ବର କ୍ୱେଶ୍ଚିନ୍, କେତୋଟି ବିଦ୍ୟୁତ୍ ଚାଳିତ ମୋଟର ସାଇକେଲର ମୂଲ୍ୟ ତଳେ ଦିଆଯାଇଛି, ମୂଲ୍ୟଗୁଡ଼ିକୁ ଊର୍ଦ୍ଧ୍ୱକ୍ରମରେ ସଜାଅ। ଊର୍ଦ୍ଧ୍ୱକ୍ରମ ମାନେ ସାନରୁ ବଡ଼। ମୁଁ ଏଠି ଆଉ ଲେଖୁନି, ମୁଁ ଖାଲି ସିରିଏଲ୍ କରିଦେଉଛି। ଏମିତି ପ୍ରଥମେ ଅଙ୍କଗୁଡ଼ିକୁ ଗଣିଦେବ, ସବୁଯାକ ଅଙ୍କ ତ 5 ଅଙ୍କ ବିଶିଷ୍ଟ ସବୁଯାକ ସଂଖ୍ୟା ଅଛି। ତେଣୁ ପ୍ରଥମ ହେଲା 3 ଗୋଟେ ଅଛି, ତେଣୁ ଆମେ ପ୍ରଥମେ ଏଇଟା 1 ଲେଖିବା, କାରଣ ସମ ଏଇଟା ସାନ ସବୁଠାରୁ। 2ରେ ହେବ 4 ଛୋଟ, ତେଣୁ 49,900। 3ରେ ହେବ 8, ତାପରେ ଛୋଟ ଆସିଲା, ତାପରେ 99,997, ତାପରେ 9 ଆସିଲା, 9ର 2ଟା ଅଛି କିନ୍ତୁ 90, ଏଇଟା 93,000, ତେଣୁ 90,000ଟା ସାନ, ତେଣୁ 4 ଲେଖିଲେ। ତାପରେ ନେକ୍ସଟ ଆସିଲା 93,743, ତ 93,743 5 ନମ୍ବର ଲେଖିଲେ। ତାପରେ ଆସିଲା 94,983, ତ 6 ନମ୍ବରରେ ଲେଖିଦେଲି। ତାକୁ ତୁମେ ଏହି ହିସାବରେ ସଜାଇକି ତଳେ ଲେଖିଦେବ। ନେକ୍ସଟ ଆସିଲା 5 ନମ୍ବର କ୍ୱେଶ୍ଚିନ୍, ତଳ ସାରଣୀରେ କେତୋଟି ସହରର ଜନସଂଖ୍ୟା ଦିଆଯାଇଛି, ତାକୁ ଅଧକ୍ରମରେ ସଜାଅ। ଅଧକ୍ରମ ମାନେ ବଡ଼ରୁ ସାନ। ତ କିଛି ନାହିଁ, ପ୍ରଥମେ ଅଙ୍କଗୁଡ଼ିକୁ ଗଣିଦେବା, ସବୁଯାକ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ଅଛି।
ତ ପ୍ରଥମେ ସବୁଠାରୁ ବଡ଼ ଯିଏ ତାକୁ ଆମେ ଲେଖିବା। ମୁଁ ଆକୁ ଓଲଟା ଲେଖିଦେଲି, ତ ତୁମେ ବଡ଼ରୁ ସାନ ଓଲଟିଆ ଲେଖିଯିବ। 66 ଏଇଟା ପ୍ରଥମେ ଲେଖିବ 64,540, ନେକ୍ସଟ 65,332, 56,380, ତାପରେ 53,231, 51,336, 45,858। 6 ନମ୍ବର 42,750 ଏବଂ 53,500 ମଧ୍ୟରେ ଏପରି ସଂଖ୍ୟା ଗୁଡ଼ିକୁ ଖୋଜି ବାହାର କର ଯାହାର ଏକକ, ଦଶକ ଓ ଶତକ ସ୍ଥାନର ଅଙ୍କ ଶୂନ ହେଇଥିବ। ତ କିଛି ନାହିଁ, 42,000ରୁ 53,000 ଭିତରେ ହିଁ ରଖିବ, ମାନେ 42ରୁ 53 ଭିତରେ ହିଁ ସଂଖ୍ୟା ଗୁଡ଼ିକ ରଖିବ। ଦଶକ, ଶତକ, ଦଶକ, ଏକକ ଘର ସଂଖ୍ୟା 00 ରଖିବ। ଯେପରିକି 43,000, 44,000, 45,000, 46,000, 47,000, 48,000, 49,000, 50,000, 51,000, 52,000। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, ବିସ୍ତାରିତ କରି ଲେଖ। ନିମ୍ନଲିଖିତ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରି ଲେଖ। ବିସ୍ତାରିତ ମାନେ କ'ଣ? ଯେଉଁଟା ଯେଉଁ ସ୍ଥାନରେ ଥିବ ସେଇ ସ୍ଥାନ ହିସାବରେ ଲେଖିବ। 3 ଅଛି ଏକ ସ୍ଥାନରେ ତ 3, 8 ଅଛି 10 ସ୍ଥାନରେ ତମେ 8 10 ମାନେ 80, 7 ଅଛି 100 ସ୍ଥାନରେ ମାନେ 700, 7,000 ନୁହଁ 700। ସେମିତି 8,062, ତ 8,000 ଲେଖିବ। 0 ସହଜରେ 0 3ଟା 0 ଲେଖିବା ଯା, ଗୋଟେ 0 ଲେଖିବା ଯା, ତେଣୁ ଗୋଟେ 0 ମୁଁ ଲେଖିଦେଲି। 6ରେ 6 10 60, 60 ଲେଖିଲ, 2 ଲେଖିଲ। ଆଉ ଗୋଟେ ବଢ଼ିଆ ଟ୍ରିକ୍ ବି ଲେଖିପାରିବ। ଯେଉଁ ସଂଖ୍ୟା ଲେଖିବ ତାପରେ ଯେତେଟା ଅଙ୍କ ଥିବ ସେତିକିଟା 0 ବସେଇବ। ତ ମୁଁ ଲେଖିଦେଉଛି 9,000 + 900 + 80 + 0। ସେହିପରି ଭାବରେ ଏ ତିନୋଟି ବି ହେବ। ଏବେ ଜାଣିବା 8 ନମ୍ବର କ୍ୱେଶ୍ଚିନ୍। ଠିକ୍ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। 983, 900 ଯେ କ'ଣ ନା 90 10 ଯୁକ୍ତ 83 1, ତ 90 ହେଉଛି 900, ତେଣୁ ବାକି 83ଟି 1 ହେବ। ସେହିପରି 68 ଯେ କେତେ 10 ଯୁକ୍ତ 18 1, ତ 18 1 ଦେଇଛି, ତ 68ରୁ 18 1କୁ ଆମେ ମାଇନସ୍ କରିଦେବା, ରହିବ 50। 50 ଯେ କେତେ 10, 50 ଯେ 5 10, ସେଥିପାଇଁ ଆମେ ଲେଖିଲେ ଏଠି 5 10। 607, 400 ଯୁକ୍ତ କେତେ 1, ତ ଆମେ 400, 607ରୁ 400କୁ ମାଇନସ୍ କରିବା, ହେବ 200। ତ 400 ପରେ ଆଉ କେତେ ବଳିଲା, 200 ବଳିଲା, ତେଣୁକରି 201। 5,621, 4,000 ଯୁକ୍ତ କେତେ ଶହ ଯୁକ୍ତ କେତେ 1, ତ ଆମେ 5,621ରୁ 4,000କୁ ମାଇନସ୍ କରିଦେବା, ହେବ 1 2 6 1 1,621। ତ 1,621ରେ 1,600 ଯୁକ୍ତ 21 ରହୁଛି, 1,600ରେ 21 ମିଶିଲେ 21, 1,621 ହେବ। ତେଣୁ 1,600କୁ 16 ଲେଖିଦେବା 100 ଜାଗାରେ, 21ଟାକୁ 1 ଘରେ ଲେଖିଦେବା, 1,600 ଯୁକ୍ତ 21 1। ସେମିତି 7,069, 7,069 ସମାନେ କେତେ ହଜାର ଯୁକ୍ତ 2,100 ଯୁକ୍ତ କେତେ 1, ତ 2,100 ଦେଇଛି ଆମର। 7,069ରୁ 2,100 ମାନେ କେତେ 2,000, ତ 7,069ରୁ ଆମେ 2,000କୁ ଫେରିଦେବା, ବା ଭାବିନିଅ 7,000ରୁ 2,000କୁ ଫେରିଦେବା, ବାହାରିଲା 5,000। ତ ଏଇ 5,000କୁ ଆମେ 5,000 ସ୍ଥାନରେ ରଖିବା 5, ଆଉ ଯେଉଁ ଏଠି 69 ବାକି ଥିଲା ଏଠି ଆମେ 69 1 ଲେଖିଦେବା। ନେକ୍ସଟ ଆସିଲା 37,608, 37,608 ଯେ କେତେ 10,000 ଯୁକ୍ତ 17,000 ଯୁକ୍ତ କେତେ ଶହ ଯୁକ୍ତ 8 1, ତ ଆମର ଏଠି 17,000 ଦେଇଛି, ତ 37,000ରୁ 17,000କୁ ଆମେ 37,000ରୁ 17,000କୁ ଆମେ ଫେରିଦେବା, ହେବ କେତେ ନା 19,992। ଆମେ ଆଡ଼୍ କଲେ ଏଠି ହେଇଯିବ 9 6 1500 କିମ୍ବା 2 10,000, 2 10,000 ଲେଖିବା। ଏଠି ଯେଉଁ ବାକି ରହିବ କେତେ ନା 592, ତ ଏଠି 592 ସହ ଲେଖିବା। ନେକ୍ସଟ ହେଲା 43,001, 3 10,000 ମାନେ 30,000 ଗଲା, ତ ଆମେ ଏଠି କ'ଣ କରିବା ନା 43,000ରୁ 1ରୁ 30,000କୁ ଫେରିଦେବା, ହେବ 13,001। ଆଉ 13,001 କେତେ 13,000, ଆଉ 1ରେ 1, ତ ଶହରେ କିଛି ରହିଲାନି, ତ 13,000କୁ ଆମେ 1000 ଜାଗାରେ 13 ଲେଖିଦେବା, 1 ତ ଅଛି, ତ 0 ଲେଖିଦେବା। 9 ନମ୍ବର ଠିକ୍ ଉତ୍ତର ଲେଖି ଶୂନ୍ୟ ସ୍ଥାନ ପୂରଣ କର। 7,934ରେ କେତୋଟି 10 ଟଙ୍କାର ନୋଟ୍ ଅଛି, ନା 793ଟି। କେମିତି ହେଲା ନା 3 10 ହେଉଛି 30, 90 10 ହେଉଛି 900, 710 ହେଉଛି 7,000।
ଆମେ ସେଇ ହିସାବରେ କରିବା। ସେହିପରି 793 ଟଙ୍କାରେ କେତୋଟି 100 ଟଙ୍କାର ନୋଟ୍ ଅଛି? 793 ମାନେ କ'ଣ? 7ଟା 100, 7 ଗୁଣନ 100 ତ 700। ଆଉ 93 ଟଙ୍କା 100 ଟଙ୍କା ହେଉନି, ସେ ଆହୁରି 7 ଟଙ୍କା ହେଲେ କି 100 ଟଙ୍କା ହେବ। ତୁମେ 93 ଟଙ୍କା ରଖିଦିଅ। 100 ଟଙ୍କିଆ ନୋଟ୍ କେତେଟା ମିଳିବ ନା 7ଟି ମିଳିବ। 7934 କେତୋଟି ହଜାର ଅଛି? ନର୍ମାଲି ଆମେ ଶୁଣୁଛେ 7000। 7934 ମାନେ 934ଟା ହଜାର ନୁହଁ। ତ 7000 ମାନେ 7ଟା ହଜାର, 7ଟା ହଜାର ଅଛି। 7934 କେତୋଟି 500 ଟଙ୍କା ନୋଟ୍ ଅଛି? ଯଦି 7934 ଟଙ୍କାରେ କ'ଣ ହେଲା ନା 7ଟି ହଜାର ଥିଲା, 500 ଟଙ୍କିଆ ମାନେ 2ଟା ଲେଖା ହେବ। ତେଣୁକରି ଆମେ 14ଟା, 7 ଦୁନେ 14ଟା ହେଲା। 14ଟା ହେଇଗଲା ପରେ ଟଙ୍କିଆ 2ଟା ହେଲେ 1000 ଟଙ୍କିଆ ଗୋଟେ ହେବ। ତ 1000 ଟଙ୍କିଆ 7000ରେ 7ଟି ଅଛି, ତ 500 ଟଙ୍କିଆ ହେଲେ 2 ଗୁଣିବା, ତ 14ଟା ହେବ। ତ 14ଟା ହେଲା ପରେ 14ଟା ଆଉ ଯେଉଁ 934 ଅଛି, 500 ଯୁକ୍ତ 434 ମାନେ 500 ଟଙ୍କିଆ ଗୋଟେ ମିଳିଲା। ତାହେଲେ 14ରେ ଗୋଟେ 500 ଟଙ୍କା ମିଶାଇଲେ ତ ହେଲା 15ଟି। 1 ନମ୍ବର କ୍ୱେଶ୍ଚିନ୍ 65,342ରେ କେତୋଟି 10 ଟଙ୍କିଆ ନୋଟ୍ ଅଛି? 2 ଟଙ୍କାଟା କ'ଣ ହେବ ନା 6534ଟି 10ର ନୋଟ୍ ଅଛି। କାହିଁକିନା ଆମେ 10ରେ ହରିଦେବାକୁ ଯଦି ଡାଇରେକ୍ଟ ବାହାରି ପଡ଼ିବ 65,34, 65,34ଟି। କାହିଁକିନା ଶୂନ ଗୋଟେ ନା, ତ 65,340 ମାନଙ୍କ 2ଟା ଆମେ ବଳି ପଡ଼ିବ। କାରଣ 2 ଟଙ୍କାଟା 10 ଟଙ୍କାରେ ଯାଉନି ନା, 40 ଟଙ୍କାଟା 10 ଟଙ୍କିଆ ବାହାରିବ। ତ ହେବ ଏଠି 6,534ଟି 10 ଟଙ୍କିଆ ନୋଟ୍। 65,342ରେ କେତେଟା 100 ଟଙ୍କିଆ ନୋଟ୍ ଅଛି? ତ 100 ଟଙ୍କିଆ ନୋଟ୍ ଆମେ ଏଠି କରିବା 100ରେ ହରିଦେବା, ହେବ କେତେ? ଇଏ 300 ଟଙ୍କିଆ ମାନେ କେତେଟା? 3ଟା ଅଛି। ଇଏ 65,000 ମାନେ କେତେ ଅଛି? 650ଟା ଅଛି। ତ 650 ଯୁକ୍ତ 3 ମାନେ 653ଟି 100 ଟଙ୍କିଆ ନୋଟ୍ ରହିଲା। 65,342ରେ କେତୋଟି ହଜାର ଅଛି? କିଛି ନାହିଁ, 65,000। 342 ମାନେ 65ଟା 1000 ଟଙ୍କିଆ ନୋଟ୍ ଅଛି। 65,342ରେ କେତୋଟି 500 ଟଙ୍କିଆ ନୋଟ୍ ଅଛି? ଇଏ ସେମ୍। ଯଦି 65,342ରେ 1000ଟା ନୋଟ୍ 65ଟା ବାହାରିଲା, 500 ଟଙ୍କିଆ ନୋଟ୍ ମାନେ 65 ଗୁଣନ 2 ମାନେ ତ 130ଟି 500ଟା ମିଳିବ। ତ ବୁଝିପାରିଲ? ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।